ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମ୍ ଡି ମାଇଣ୍ଡସ୍ ଓଡ଼ିଆ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆପଣମାନେ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରେଡ଼୍ ବଟନ୍କୁ ତଳେ ଥିବା ରେଡ଼୍ ବଟନ୍ ଦବାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ବ୍ୟାକରଣର ପ୍ରଥମ ଭାଗ, ଷ୍ଟାର୍ଟିଂ ପଏଣ୍ଟ ଅଛି। ତ ଆପଣମାନଙ୍କ ପାଇଁ ଯେତେ ସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତେ ସବୁ ପଢ଼ୁଛି ଓଡ଼ିଆ ବ୍ୟାକରଣ, ଆପଣମାନଙ୍କୁ ସାହାଯ୍ୟ କରିବ ବୋଲି ମୋ ଚ୍ୟାନେଲ ମାଧ୍ୟମରେ ମୁଁ ଆଶା କରୁଛି। ଆଜି ଆମେ ଆରମ୍ଭ କରିବା ଭାଷା କ'ଣ, ଧ୍ୱନି କ'ଣ, ଲିପି କ'ଣ, ବର୍ଣ୍ଣ କ'ଣ, ସବୁ କିଛି ପଢ଼ିବା ଅଛି। ଧ୍ୱନି ଗୁଡ଼ିକ ସଜାଇ ହୋଇ ଅର୍ଥ ପ୍ରକାଶ କଲେ ତାହାକୁ ଭାଷା କୁହାଯାଏ। ତ ସବୁ ଯାକ ଧ୍ୱନି ଯେ ଭାଷା, ଏହା ତାର ମାନେ ନାହିଁ। ଯେଉଁମାନେ ଆପଣମାନେ ବୁଝିପାରୁଛନ୍ତି, ସେଗୁଡ଼ା ହେଉଛି ଭାଷା। ତ ଧ୍ୱନି ହେଉଛି ସମସ୍ତ ଦ୍ୱାରା ସୃଷ୍ଟି ହେଉଥିବା ଶବ୍ଦକୁ ଧ୍ୱନି କୁହାଯାଏ। ଯେତେ ସବୁ ଅଛନ୍ତି, ଜୀବଜନ୍ତୁ, ପଶୁପକ୍ଷୀ, ଲତା, ସମସ୍ତଙ୍କ ଦ୍ୱାରା ସୃଷ୍ଟି ହେଉଥିବା ଶବ୍ଦକୁ ଧ୍ୱନି କୁହାଯାଏ। ଲିପି ହେଉଛି ଭାଷାର ସାଙ୍କେତିକ ବା ଲିଖିତ ରୂପକୁ ଲିପି କୁହାଯାଏ। ଯାହା ଆପଣ ଭାଷା କହୁଛନ୍ତି, ତାକୁ ଯଦି ଆମେ ଲେଖିଦେବେ, ଖାତାରେ ଲେଖୁଛନ୍ତି ବା ଯେଉଁଥିରେ ବି ବହିରେ ଛପା ହେଇଛି କି ଆପଣ ଯାହା ବି ଲେଖା ହେଉଛି ଖାତା ବହିରେ, ତାକୁ ଲିପି କୁହାଯାଏ। ବର୍ଣ୍ଣ କ'ଣ? ଆମର ଯେଉଁ 5ଟା ବାକ୍ ଯନ୍ତ୍ର ଅଛି, ଆପଣମାନଙ୍କୁ ଆଗକୁ ଯାଇ କହିବି ବାକ୍ ଯନ୍ତ୍ର କ'ଣ, ଯାହାଦ୍ୱାରା ଆପଣ ଶବ୍ଦ ସୃଷ୍ଟି କରୁଛନ୍ତି, ତାହାକୁ ବାକ୍ ଯନ୍ତ୍ର କୁହାଯାଏ। ଏ ବାକ୍ ଯନ୍ତ୍ର ଦ୍ୱାରା ନିଷ୍କୃତ ଧ୍ୱନିକୁ ଆମେ ବର୍ଣ୍ଣ କହିଥାଉ। ତାପରେ ଦର୍ଶକ ବନ୍ଧୁ, ବର୍ଣ୍ଣ କେତେ ପ୍ରକାର? ବର୍ଣ୍ଣ ଯେଉଁ କହିଥାଉ ଆମେ, ସେଇଟା ଦୁଇ ପ୍ରକାର, ସ୍ୱର ବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ କହିଲେ କ'ଣ ବୁଝେ? ଯେଉଁ ଧ୍ୱନି ଆପେ ଆପେ ଉଚ୍ଚାରିତ ହୋଇଥାଏ, ତାହାକୁ ସ୍ୱରବର୍ଣ୍ଣ କୁହାଯାଏ। ଯେମିତିକି ଅ, ଆ, ହସେଇ, ଦୀର୍ଘେଇ, ହସଉ, ଦୀର୍ଘଉ, ଏଇ ଗୋଟେ ପ୍ରକାର ସ୍ୱର ଆସୁଛି। ତ ବ୍ୟଞ୍ଜନ ବର୍ଣ୍ଣ କହିଲେ ଯେଉଁ ଧ୍ୱନି ସ୍ୱରବର୍ଣ୍ଣର ସାହାଯ୍ୟ ନେଇକି ଉଚ୍ଚାରିତ ହୋଇଥାନ୍ତି, ତାହାକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଯେମିତି କ, ଖ, ଗ, ଘ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଗୁଡ଼ା ଉଚ୍ଚାରିତ ହେବା ପରେ ସମସ୍ତଙ୍କର ଶେଷକୁ ଅ ଆସୁଛି, ଆଉ ଅ ହେଉଛି ଏକ ସ୍ୱରବର୍ଣ୍ଣ, ଆପଣ ସମସ୍ତେ ଜାଣନ୍ତି। ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ ବର୍ଗ୍ୟ ବର୍ଣ୍ଣ କୁହାଯାଏ। ଏମାନେ 5 ଭାଗରେ ବିଭକ୍ତ ହୋଇଛନ୍ତି, 5 5ଟି ଲେଖାଏ। କ ବର୍ଗ ହେଉଛି କ, ଖ, ଗ, ଘ, ଙ। ତାପରେ ହେଉଛି ଚ, ତ ଚ ବର୍ଗ ଷ୍ଟାର୍ଟ ହେଲା ଚ, ଛ, ଜ, ଝ, ନ୍ୟ। ତାପରେ ନ୍ୟ ପରେ ଟ, ଟ ବର୍ଗ, ତାପରେ ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ତାପରେ ତ ବର୍ଗ ତ, ଥ, ତ, ଧ, ଦନ୍ତେ ନ। ପ ବର୍ଗ ପ, ଫ, ବ, ଭ, ମ। ଏ 5ଟି ହେଉଛନ୍ତି ବର୍ଗରେ ବିଭକ୍ତ ହୋଇଛନ୍ତି 5ଟି ଲେଖାଏଁ। ତ ଏଇ ଯେଉଁ 5ଟି ବର୍ଗରେ ବିଭକ୍ତ ହୋଇଛନ୍ତି, ଏଇ 5ଟି ବର୍ଗ 5ଟି ବାକ୍ ଯନ୍ତ୍ରରୁ ସୃଷ୍ଟ ହେଉଛନ୍ତି, ବୁଝିପାରିଲେ? ତାପରେ ହେଉଛନ୍ତି ତାଳବେଶ, ମୁଦ୍ନେଶ, ଦନ୍ତେଶ, ହ। ଏଇ 4ଟି ବର୍ଣ୍ଣକୁ ଉଷ୍ମ ବର୍ଣ୍ଣ କୁହାଯାଏ। କାହିଁକି? ଆପଣ ଏହା ଉଚ୍ଚାରଣ କଲାବେଳେ ଏହା ପାଟିରୁ ଟିକେ ଉଷ୍ମତା ବାହାରିଥାଏ। ତାପରେ ବର୍ଗର ପଞ୍ଚବର୍ଣ୍ଣ ନିୟ, ମୁଅ, ମୂର୍ଦ୍ଧନ୍ୟ, ଦନ୍ତେନ, ମର ଉଚ୍ଚାରଣ ବେଳେ ମାନେ ସାହାଯ୍ୟ ନାସିକାର, ଆମ ନାକର ସାହାଯ୍ୟ ନେଇଥାଉ, ତେଣୁ ଏଗୁଡ଼ିକୁ ଅନୁନାସିକା ବର୍ଣ୍ଣ କୁହାଯାଏ। ତାପରେ ଦର୍ଶକ ବନ୍ଧୁ, କ'ଣ ହେଉଛି ବର୍ଗ ଗୁଡ଼ିକର ଉଚ୍ଚାରଣର ସ୍ଥାନ? ଏବେ ଯେଉଁ କହୁଥିଲି, ଯେଉଁ 5ଟି ବିଭାଗରେ ବିଭକ୍ତ ହେଇଛି ବର୍ଗ, ସେମାନଙ୍କର ଯେଉଁ 5ଟି ବର୍ଗ ଅଛି, ସେମାନେ କେଉଁଠୁ କେଉଁଠୁ ଆପଣ ଉଚ୍ଚାରିତ ହେଉଛନ୍ତି? ପ୍ରଥମେ ହେଉଛି ଅ, ଆ, କ, ଖ, ଗ, ଘ, ଉଁ ଆଉ ହ। ଏମାନେ କଣ୍ଠରୁ ଉଚ୍ଚାରିତ ହେଉଥିବାରୁ ଏମାନଙ୍କୁ କଣ୍ଠ୍ୟ ବର୍ଣ୍ଣ କୁହାଯାଏ। ତାପରେ ହେଉଛି ଦର୍ଶକ ବନ୍ଧୁ ହସେଇ, ଦୀର୍ଘେଇ, ତାପରେ ଚ, ଛ, ଜ, ଛ, ନିୟ, ୟ, ଜ, ତାପରେ ତାଳବେଶ। ଏମାନେ ତାଳୁରୁ ଉଚ୍ଚାରିତ ହୋଇଥାଏ। ଆପଣ ଉଚ୍ଚାରଣ କଲାବେଳେ ଏହା ତାଳୁରୁ ଆସିଥାଏ, ତେଣୁ ଏମାନଙ୍କୁ ତାଲବ୍ୟ ବର୍ଣ୍ଣ କୁହାଯାଏ। ତାପରେ ରୁ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ ଆଉ ମୂର୍ଦ୍ଧନ୍ୟେଶ, ଏମାନେ ମୂର୍ଦ୍ଧାରୁ ଉଚ୍ଚାରଣ ହୋଇଥାନ୍ତି, ତେଣୁ ଏମାନଙ୍କୁ ମୂର୍ଦ୍ଧନ୍ୟ ବର୍ଣ୍ଣ କୁହାଯାଏ। ମୂର୍ଦ୍ଧା ମାନେ ଜିଭର ଉପର, ଯେଉଁ ଆପଣ ଉପର ପଟ ପାଟିକୁ ମୂର୍ଦ୍ଧା କୁହାଯାଏ। ତାପରେ ଦର୍ଶକ ବନ୍ଧୁ, ତ, ଥ, ଦ, ଧ, ଦନ୍ତେନ ଆଉ ଦନ୍ତେଶ, ଏମାନେ ଦାନ୍ତରୁ ଉଚ୍ଚାରିତ ହୋଇଥାନ୍ତି। ଉଚ୍ଚାରଣ କଲାବେଳେ ଦାନ୍ତ ଲାଗିଥାଏ, ତେଣୁ ଏମାନଙ୍କୁ ଦନ୍ତ୍ୟ ବର୍ଣ୍ଣ କୁହାଯାଏ। ତାପରେ ହସଉ, ଦୀର୍ଘଉ, ପ, ଫ, ବ, ଭ, ମ, ଏମାନେ ଓଠରୁ ଉଚ୍ଚାରିତ ହୋଇଥାନ୍ତି, ତେଣୁ ଏମାନଙ୍କୁ ଓଷ୍ଠ୍ୟ ବର୍ଣ୍ଣ କୁହାଯାଏ। କହିଲା ବେଳେ ଓଠ ଲାଗିଥାଏ। ଏ, ଐ, ଏଇ ଦୁଇଟି କଣ୍ଠ ଓ ତାଳୁରୁ ଉଭୟରୁ ଉଚ୍ଚାରିତ ହୋଇଥିବାରୁ ଏମାନଙ୍କୁ କଣ୍ଠ ତାଲବ୍ୟ ବର୍ଣ୍ଣ କୁହାଯାଏ। ଓ ଆଉ ଔ, ଏମାନେ ଉଭୟ କଣ୍ଠ ଓଠରୁ ଉଚ୍ଚାରିତ ହୋଇଥାନ୍ତି। ତାପରେ ଦର୍ଶକ ବନ୍ଧୁ, ଉଅ, ଉଅର ଉଚ୍ଚାରଣ ଦାନ୍ତ ଆଉ ଓଠ ଦୁଇଟି ସାହାଯ୍ୟରେ ହୋଇଥାଏ। ଦେଖନ୍ତୁ ଦର୍ଶକ, ଆପଣ କହିଲେ ଦାନ୍ତ ଓଠ ନିହାତି ଲାଗିବ। ତାପରେ ଅନୁସାର ଯେଉଁ ଉଚ୍ଚାରଣ ହେଉଛି, ମୁଖ ଓ ନାସିକାର ଉଭୟମାନଙ୍କ ଉଭୟର ସାହାଯ୍ୟ ନେଇଥିବାରୁ ଏମାନଙ୍କୁ ଅନୁନାସିକା କୁହାଯାଏ। ତାପରେ ହେଉଛି ମ, ନିୟ, ମୂର୍ଦ୍ଧନ୍ୟ, ଦନ୍ତେନ, ମ, ଏମାନଙ୍କର ଉଚ୍ଚାରଣ ବେଳେ କଣ୍ଠ ତାଳୁ ସହିତ ନାସିକାର ମଧ୍ୟ ସାହାଯ୍ୟ ନିଆଯାଇଥାଏ, ତେଣୁ ଏହାକୁ ଆମେ ବି ଅନୁନାସିକା ବର୍ଣ୍ଣ କହିଥାଉ। ଦର୍ଶକ ବନ୍ଧୁ, ଆପଣ ଆମ ସହ ଯୋଡ଼ିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ଧନ୍ୟବାଦ।